ଦେଖନ୍ତୁ, ସିଏ ବି ମଧ୍ୟ ଅନେକ ଦିନ ଧରିକି ଆନ୍ଦୋଳନ କରିଛନ୍ତି। ଗତ ବିଧାନସଭାରେ ସେ କଥା ବି ଆସିଥିଲା ଏବଂ ଏବେ ବି ମଧ୍ୟ ବିଏ ଅଫିସ୍ ମାନଙ୍କରେ ଶିକ୍ଷକମାନେ ବସିଛନ୍ତି। ମୁଁ ବି ମଧ୍ୟ ଉଦଳା ବିଏ ଅଫିସ୍କୁ ଯାଇକି ଶିକ୍ଷକମାନଙ୍କୁ ଭେଟିଛି, ଆଉ କତିବଦା ବି ବସିଛନ୍ତି, ଉଦଳା ବି ବସିଛନ୍ତି, ସମଗ୍ର ରାଜ୍ୟରେ ବସିଛନ୍ତି। ତେଣୁ ତାଙ୍କର ଯେଉଁ ଡିମାଣ୍ଡଟି ଅଛି ସରକାର ତାକୁ ବିଚାର କରୁଛନ୍ତି। ନିଶ୍ଚିତ ଭାବରେ ଆମେ ସରକାରକୁ ଏ ବିଧାନସଭାରେ ପ୍ରେସର କରେଇବୁ ଯେ ତାଙ୍କର ଯାହା ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବୁ। ଶିକ୍ଷା ପ୍ରାଥମିକ ସ୍ତରରେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ, ଶିକ୍ଷକ ମାନେ ଆନ୍ଦୋଳନରେ ଥିବା କାରଣରୁ ଶିକ୍ଷା ବ୍ୟବସ୍ଥା ଠିକ୍ ଚାଲିପାରୁନି, ଏଇଟା ସତ୍ୟ। ଦେଖନ୍ତୁ, ସିଏ ବି ମଧ୍ୟ ଅନେକ ଦିନ ଧରିକି ଆନ୍ଦୋଳନ କରିଛନ୍ତି। ଗତ ବିଧାନସଭାରେ ସେ କଥା ବି ଆସିଥିଲା ଏବଂ ଏବେ ବି ମଧ୍ୟ ବିଏ ଅଫିସ୍ ମାନଙ୍କରେ ଶିକ୍ଷକମାନେ ବସିଛନ୍ତି। ମୁଁ ବି ମଧ୍ୟ ଉଦଳା ବିଏ ଅଫିସ୍କୁ ଯାଇକି ଶିକ୍ଷକମାନଙ୍କୁ ଭେଟିଛି, ଆଉ କତିବଦା ବି ବସିଛନ୍ତି, ଉଦଳା ବି ବସିଛନ୍ତି, ସମଗ୍ର ରାଜ୍ୟରେ ବସିଛନ୍ତି। ତେଣୁ ତାଙ୍କର ଯେଉଁ ଡିମାଣ୍ଡଟି ଅଛି ସରକାର ତାକୁ ବିଚାର କରୁଛନ୍ତି। ନିଶ୍ଚିତ ଭାବରେ ଆମେ ସରକାରକୁ ଏ ବିଧାନସଭାରେ ପ୍ରେସର କରେଇବୁ ଯେ ତାଙ୍କର ଯାହା ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବୁ। ଶିକ୍ଷା ପ୍ରାଥମିକ ସ୍ତରରେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ, ଶିକ୍ଷକ ମାନେ ଆନ୍ଦୋଳନରେ ଥିବା କାରଣରୁ ଶିକ୍ଷା ବ୍ୟବସ୍ଥା ଠିକ୍ ଚାଲିପାରୁନି, ଏଇଟା ସତ୍ୟ। ଦେଖନ୍ତୁ, ସିଏ ବି ମଧ୍ୟ ଅନେକ ଦିନ ଧରିକି ଆନ୍ଦୋଳନ କରିଛନ୍ତି। ଗତ ବିଧାନସଭାରେ ସେ କଥା ବି ଆସିଥିଲା ଏବଂ ଏବେ ବି ମଧ୍ୟ ବିଏ ଅଫିସ୍ ମାନଙ୍କରେ ଶିକ୍ଷକମାନେ ବସିଛନ୍ତି। ମୁଁ ବି ମଧ୍ୟ ଉଦଳା ବିଏ ଅଫିସ୍କୁ ଯାଇକି ଶିକ୍ଷକମାନଙ୍କୁ ଭେଟିଛି, ଆଉ କତିବଦା ବି ବସିଛନ୍ତି, ଉଦଳା ବି ବସିଛନ୍ତି, ସମଗ୍ର ରାଜ୍ୟରେ ବସିଛନ୍ତି। ତେଣୁ ତାଙ୍କର ଯେଉଁ ଡିମାଣ୍ଡଟି ଅଛି ସରକାର ତାକୁ ବିଚାର କରୁଛନ୍ତି। ନିଶ୍ଚିତ ଭାବରେ ଆମେ ସରକାରକୁ ଏ ବିଧାନସଭାରେ ପ୍ରେସର କରେଇବୁ ଯେ ତାଙ୍କର ଯାହା ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବୁ। ଶିକ୍ଷା ପ୍ରାଥମିକ ସ୍ତରରେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ, ଶିକ୍ଷକ ମାନେ ଆନ୍ଦୋଳନରେ ଥିବା କାରଣରୁ ଶିକ୍ଷା ବ୍ୟବସ୍ଥା ଠିକ୍ ଚାଲିପାରୁନି, ଏଇଟା ସତ୍ୟ।